ତାମିଲନାଡୁର ଡିଣ୍ଡିଗୁଲ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମ ଓ ଜଣେ ଯୁବକର ଜୀବନ ଯାଇଛି। ପ୍ରେମିକାର ବାହାଘର ଠିକ୍ ହୋଇଯିବା ପରେ ପ୍ରେମିକ ତାଙ୍କ ସାଙ୍ଗକୁ ନେଇ ପ୍ରେମିକା ଘରେ ପହଞ୍ଚିଥିଲେ। ସାମାନ୍ୟ ପାଟିତୁଣ୍ଡରେ ଏଭଳି କାଣ୍ଡ ଘଟିବାକୁ ଜଣାପଡ଼ିଲା। ଘଟଣା ଅନୁସାରେ 21 ବର୍ଷୀୟ ଭାରତୀ ରାଜ ତାମିଲନାଡୁର ଡିଣ୍ଡିଗୁଲର ପଦୁପତିରେ ରହନ୍ତି। ସେ କ୍ୟାଟରିଂ ପାଠ ପଢ଼ିବା ପରେ ଏକ ହୋଟେଲରେ କାମ କରୁଥିଲେ। ଗତ 5 ବର୍ଷ ଧରି ଭାରତୀ ରାଜଙ୍କର ପରାମର୍ଶରେ ନାମକ ଜଣେ 20 ବର୍ଷୀୟ ଝିଅ ଯିଏକି ମୁଲାୟମ ନଗରରେ ରହନ୍ତି ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା। କିନ୍ତୁ ଝିଅ ଘର ଲୋକ ସେମାନେ ପ୍ରେମିକକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପରମେଶ୍ୱରରେ ବାହାଘର ଅନ୍ୟତ୍ର ଠିକ୍ କରାଇ ଦେଇଥିଲେ। ଏକଥା ଜାଣିବା ପରେ ପରମେଶ୍ୱର ଫୋନ୍ ଯୋଗେ ଭାରତୀ ରାଜକୁ ଜଣାଇଥିଲେ। ପରେ ଭାରତୀ 2 ଜଣ ସାଙ୍ଗକୁ ନେଇ ପ୍ରେମିକା ଘରେ ପହଞ୍ଚିଥିଲେ। ଭାରତୀ ରାଜକୁ ଘର ବାହାରେ ଛିଡ଼ା ହୋଇଥିବା ଦେଖି ପ୍ରେମିକାଙ୍କ ବାପା, ମା, ଭାଇ, ମଲାଇଚାମୀ ଏବଂ କିଛି ସମ୍ପର୍କୀୟ ତାଙ୍କ ପାଖକୁ ଆସିଥିଲେ। ପରେ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଦୁର୍ବୃତ୍ତ ଏତେ ଭୟଙ୍କର ରୂପ ଧାରଣ କରିଲା ଯେ କିନ୍ତୁ ତାଙ୍କର ରାସ୍ତାରେ ହିଁ ମୃତ୍ୟୁ ହୋଇଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।